ଫ୍ରେଣ୍ଡସ୍, ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟା ନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ ଫୋର୍ ଗଣିତ କୌକ ବହିର ପାଠ ଏକ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ପିଲାମାନେ, ରେଖାଖଣ୍ଡର ଦୈର୍ଘ୍ୟ ମାପର ଭାଗ ଦୁଇ ପଢ଼ିବା, କାହିଁକିନା ଆମେ ଭାଗ ୱାନ୍ରେ କିଛି ଅଂଶ ପଢ଼ିଥିଲେ ଏହି ବିଷୟରୁ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ତୁମର ମନେ ଅଛି ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମେ ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା। ଆମେ ଯେମିତି ସ୍କେଲ୍ ବ୍ୟବହାର କରି ମାପିଥିଲେ ଦୈର୍ଘ୍ୟ ରେଖାଖଣ୍ଡର ଦୈର୍ଘ୍ୟ, ମନେ ଅଛି? ଆଉ ତୁମକୁ ମଧ୍ୟ ମୁଁ କିଛି ଏଚ୍ ଡବ୍ଲୁ ଦେଇଥିଲି, ଏଚ୍ ଡବ୍ଲୁ କରୁଛ ତ ପିଲାମାନେ ଘରେ? ହଁ, ଘରେ ଏଚ୍ ଡବ୍ଲୁ ପାଠକୁ କରିବ, ଘରେ ବେଶୀ ବୁଲାବୁଲି ନ କରି ସ୍କୁଲର ସି ଡବ୍ଲୁ ଏଚ୍ ଡବ୍ଲୁ କମ୍ପ୍ଲିଟ୍ କରିବ। ଏବେ ଆମେ ଏଇ ରେଖାଖଣ୍ଡ ଦୈର୍ଘ୍ୟ ମାପର କିଛି ଅଂଶ ପଢ଼ିବା। ଦେଖ ପିଲାମାନେ, ଏଠି ଗୋଟେ ରେଖାଖଣ୍ଡ ତୁମକୁ ଦିଆହେଇଛି, ତାର ନାଁ ଦିଆହେଇଛି କ ଆଉ ଖ ରେଖାଖଣ୍ଡ। ଆମେ ଏଇ କ ଖ ରେଖାଖଣ୍ଡ ମାପିବା ପାଇଁ ହେଲେ ସେ କହୁଛି କ ଏ କ ରେଖା ବିନ୍ଦୁ ଉପରେ ବିନ୍ଦୁ ଯେଉଁଠି ଅଛି ଆମେ ସ୍କେଲର ଏକ ସୂଚକ ଏଇ ଏକ ଦାଗଟିକୁ ନେଇକି ଚିହ୍ନକୁ ସେଠି ରଖିବା। ଏବେ ଖ ବିନ୍ଦୁ ଯାହାକି ଶେଷ ବିନ୍ଦୁ ରେଖାଖଣ୍ଡର, ତା ପାଖରେ ନେଇକି ଆମ ସ୍କେଲକୁ ରଖିବା। ସେ କେଉଁ ଦାଗକୁ ସୂଚାଉଛି ଦେଖ, ଆଠକୁ ସୂଚାଉଛି। ତାହେଲେ ଏ ରେଖାଖଣ୍ଡର ଦୈର୍ଘ୍ୟ କେତେ? କ ଖର ରେଖାଖଣ୍ଡର ଦୈର୍ଘ୍ୟ ହେଉଛି କେତେ ଆମେ ଦେଖିବା। ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଜାଣିଥିଲେ ଆମର ଶେଷ ବିନ୍ଦୁଟି ଯେଉଁଠି ରହେ ସେଇଟା ହେଉଛି ତାର ରେଖାଖଣ୍ଡ। ଏ ଦେଖ ପିଲାମାନେ, ହେଲେ ଆମେ ସବୁବେଳେ କ'ଣ ଶୂନରୁ ଆମେ ମାପନ୍ତି, ଏଠି ଆମେ ଶୂନ ପାଖରେ ରଖିଛନ୍ତି କି? ଏଠି ଆମେ କ ବିନ୍ଦୁଟା ଆରମ୍ଭ ବିନ୍ଦୁଟା ଏକ ପାଖରେ ରଖିଛନ୍ତି। ତାହେଲେ ଏକଠୁ ଆଠ ପର୍ଯ୍ୟନ୍ତ କେତେ ସମୟ ହେଉଛି? ଆଠ ସମୟ ହେବା କଥା। ହେଲେ ଯେହେତୁ ଆମେ ଶୂନ ପାଖରୁ ଛାଡ଼ି ଦେଇଛନ୍ତି ଏକ ଭାଗକୁ, ତାହେଲେ ଏଇ ଯେଉଁ ଆଠ ଭାଗରୁ ଏକ ଭାଗକୁ ଆମେ ଫେରିଦେବା। ତାହେଲେ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ ଦେଖ? ସାତ ସମୟ, ଯେଉଁଠି ପହଞ୍ଚିବ ସେଇଠି ସାତ ସମୟ। ପିଲାମାନେ, ଅନ୍ୟ ଉପରେ ବି ତୁମେ ଦେଖିଥିଲ, ତୁମକୁ ତୁମ ଆଗରୁ ଭାଗ ସଂଖ୍ୟା କହିଥିଲି, ସ୍କେଲ୍ଟି କେତେ ଭାଗରେ ହେଇଛି? ପନ୍ଦର ଭାଗ ହେଇଥିଲା। ସେଇଭଳି ଆମେ ଶୂନଠାରୁ ଏକ ପର୍ଯ୍ୟନ୍ତ ଏକ ଭାଗ, ଏକରୁ ଦୁଇ ହେଲା ଏକ ଭାଗ, ଦୁଇରୁ ତିନି ବି ଏକ ଭାଗ, ସବୁ ପ୍ରତ୍ୟେକ ହେଉଛି ଏକ ଭାଗ। ତାହେଲେ ଆମେ ଯଦି ଭାଗ ସଂଖ୍ୟା ଦେଖିବା, ଏକରୁ ଦୁଇ ଇଏ ଗୋଟେ ଭାଗ, ଦୁଇରୁ ତିନି ଦୁଇ ଭାଗ, ତିନିରୁ ଚାରି ତିନି ଭାଗ, ଚାରିରୁ ପାଞ୍ଚ ଚାରି ଭାଗ, ପାଞ୍ଚରୁ ଛଅ ପାଞ୍ଚ ଭାଗ, ଛଅରୁ ସାତ ଛଅ ଭାଗ, ସାତରୁ ଆଠ ସାତ ଭାଗ। ତାହେଲେ ଆମର କ ଠାରୁ ଖ ପର୍ଯ୍ୟନ୍ତ କେତେ ଭାଗ ହେଉଛି? ସାତ ଭାଗ। ପ୍ରତ୍ୟେକ ଭାଗ ପୂର୍ବ କ୍ଲାସ୍ରେ ପଢ଼ିଥିଲ ଏକ ସେମି, ତାହେଲେ ଇଏ ସାତ ଭାଗ ହେଲା ସାତ ସେମି। ଜାଣିପାରିଲେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ହେଲା ସାତ ସେମି। ତଳ ରେଖାଖଣ୍ଡ ଗୁଡ଼ିକରେ କ ବିନ୍ଦୁରୁ ଯଥାକ୍ରମେ ସ୍କେଲରେ ଦୁଇ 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 ତିନି ଚାରି ଚିହ୍ନ ଉପରେ ରଖି ଖ ବିନ୍ଦୁ କେଉଁ ଦାଗ ଉପରେ ରହୁଛି ଦେଖ, ଓ ପ୍ରତ୍ୟେକ କ୍ଷେତ୍ରରେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ସ୍ଥିର କର। ଦେଖ ପ୍ରଥମ ଚିତ୍ରକୁ ଦେଖ, ଏ କ ଠାରୁ ଖ ପର୍ଯ୍ୟନ୍ତ କେତେ ଆମେ କେମିତି ଭାବିବା? ନା ସ୍କେଲର ଏଇ ରେଖାଖଣ୍ଡର ଆରମ୍ଭ ବିନ୍ଦୁଟି ସ୍କେଲର ଶୂନ ଉପରେ ରଖିବା, ଲଗେଇକରି ରଖିବା, ଆଉ ଶେଷ ବିନ୍ଦୁଟି ସ୍କେଲର ଯେଉଁ ଦାଗକୁ ଚିହ୍ନେଇବ ତାହେଲେ ତାର ଦୈର୍ଘ୍ୟ ସେତିକି ସେମି। ଆମେ କହିଥିଲେ ଏ ଶୂନରୁ ଏକ ଏକ ସେମି ଗୋଟେ ଭାଗ, ତା ମଝିରେ ଛୋଟିଆ ଛୋଟିଆ ଦଶ ଭାଗ ହେଇଛି, ସେ ଦଶ ଭାଗ ମଧ୍ୟରେ ଆମର ଯଦି ମଝିରେ ପଡ଼ିଲା ସେ ହେଲା ପାଞ୍ଚ ସେମି। ଆମ ଏଇ ଯେଉଁ ଦେଖ ସ୍କେଲର, ଏ ଦେଖ ପିଲାମାନେ ସ୍କେଲର ଏଇଠୁ ଏତେ ବାଟ ଦଶ ଭାଗ ହେଇଛି, ଏଇ ଯେଉଁ ଏକ ସେମିକି ମଧ୍ୟ ଦଶ ଭାଗ କରାଯାଇଛି, ଏ ମଝିରେ ଆଉ ଗୋଟେ ବଡ଼ ଗାର ଦେଇଛି, ସେଇ ବଡ଼ ଗାରଟି ହେଉଛି ପାଞ୍ଚକୁ ସୂଚାଉଛି ପାଞ୍ଚ ଭାଗ। ତାହେଲେ ଏ ରେଖାଖଣ୍ଡକୁ ସ୍କେଲ ଆଣିକି ରଖ, ସ୍କେଲର ରେଖାଖଣ୍ଡର ଆରମ୍ଭ ବିନ୍ଦୁରେ ସ୍କେଲର ଶୂନକୁ ରଖ, ତାପରେ ଶେଷ ବିନ୍ଦୁଟି କେଉଁଠି ପଡ଼ୁଛି ଦେଖ। ଦେଖ ପଡ଼ିବ ଚାରି ସେମିକର ପରେ ଛୋଟ ମଝିରେ ଯେଉଁ ଚାରି ପାଞ୍ଚ ମଝିରେ ଯେଉଁ ଗାର ଅଛି ସେଇଠି ପଡ଼ିବ, ସେତିକି ହେଲା ଚାରି ଦଶମିକ ପାଞ୍ଚ ସେମି। ଦେଖିବ ପିଲାମାନେ ମାପିକି, ତାପରେ ଏ ଦୁଇଟାକୁ ମାପିବ, କ ଉପରେ ଆରମ୍ଭ ବିନ୍ଦୁକୁ ରଖିବ, ଆଉ ଖ ବିନ୍ଦୁ କେଉଁଠି କେଉଁଠି ପଡ଼ୁଛି ଦେଖିବ, ସ୍କେଲର କେଉଁ ଦାଗକୁ ଚିହ୍ନ ହେଉଛି, ସିଏ ଚାରି ଦାଗକୁ ଚିହ୍ନେଇବ, ତାହେଲେ ତାର କ ଖର ଦୈର୍ଘ୍ୟ ହେଲା ଚାରି ସେମି। ମୁଁ ଏଠି ତୁମମାନଙ୍କୁ ମାପିକି ରଖିଛି, ଲେଖିଦେଇଛି, ତୁମେମାନେ ନିଜେ ଘରେ କରିକି ଦେଖିବ। ଏବେ ଦେଖ, ତାହେଲେ ଆମେ କ'ଣ ଜାଣିଲେ? ନା ରେଖାଖଣ୍ଡର ଆରମ୍ଭ ବିନ୍ଦୁରୁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଦୈର୍ଘ୍ୟ ଯାହା ଆମ ରେଖାଖଣ୍ଡର ଦୈର୍ଘ୍ୟ ସେଇଆ, ଆରମ୍ଭ ବିନ୍ଦୁରୁ ଶେଷ ବିନ୍ଦୁର ଦୂରତା ଏଇଠୁ ଏତିକି ବାଟ ଯେତିକି
ଆମ ରେଖାଖଣ୍ଡର ଦୈର୍ଘ୍ୟ ସେତିକି। ତାପରେ ଆମେ ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ଦେଖିବା, ତ କ ଠାରୁ ଖ ପର୍ଯ୍ୟନ୍ତ କେତେ, ସେଇଭଳି ଏଟା ଯେମିତି ମାପିଲ ଆକୁ ମଧ୍ୟ ମାପିକି ଦେଖିବ। ମୁଁ ଏଠି କ ଠାରୁ ଆରମ୍ଭ ବିନ୍ଦୁ ନେଲି, କ ସ୍କେଲର 0 ପାଖରେ କ ରଖିଲି, ଆଉ ତାହେଲେ ଖ ପାଖରେ କେତେ ପହଞ୍ଚିଲା ଦେଖିକି ଲେଖିବ 5.5 ସେମି। ଆଉ ଏଟା ସେମିତି ମୁଁ ମାପିଛି ଜରୁ ଝ ପର୍ଯ୍ୟନ୍ତ, ଜ ପାଖରେ ସ୍କୁଲ ସ୍କେଲର 0 ବିନ୍ଦୁଟିକୁ ରଖିଲି, ଆଉ ଛଅ ପାଖରେ ପହଞ୍ଚିଲି 8 ପାଖରେ, ତାହେଲେ 8 ଭାଗେ, 8 ଭାଗେ ମାନେ 8 ସେମି। ତୁମେମାନେ ଘରେ ସେମିତି ମାପିକି ଲେଖିବ। ତାପରେ ଦେଖ ତୁମ ବହିରେ ବିନ୍ଦୁ ଦେଇଛି, କେତୋଟି, 5ଟି ବିନ୍ଦୁ ଦେଇଛି। 5ଟି ବିନ୍ଦୁକୁ ସେ କହିଛି ଯେ ଯୋଡ଼ିବା, କାହା କହିବି ଯୋଡ଼ିବା, କ ଖକୁ ଯୋଡ଼ିବା। ଦେଖ ଏଇଠି ଲେଖିଛି କ ଖକୁ, କ କାଇଁ ଏଇ କ ଖ ଏଠି, ତାହେଲେ କ ଖକୁ ଯୋଡ଼ିଲେ ହେଲା। ତାପରେ ଖ ଗକୁ ଯୋଡ଼ିବା, ଖ ଏଠି ଗ ଏଠି, ଖ ଗକୁ ଯୋଡ଼ିଲେ ହେଲା। ତାପରେ କାହାକୁ ଯୋଡ଼ିବା, ତାପରେ କ ଘକୁ, କ ଏଠି ଘ ଏଠି, ଦେଖ କ ଘକୁ ଯୋଡ଼ିଲେ। ତାପରେ କାହାକୁ ଯୋଡ଼ିବା, ଗ ଉଁକୁ, ଗ ଏଠି ଅଛି, ଉଁ ଦେଖ ତମର ତଳେ ଅଛି, ଗକୁ ଉଁ ପାଖରେ ଆଣିକି ଯୋଡ଼ିବା ହେଲା। କେତେଟା ରେଖାଖଣ୍ଡ ହେଲା ଆମର, 4ଟି ରେଖାଖଣ୍ଡ, କ ଠାରୁ ଖ, କ ଠାରୁ ଖ, ଖ ଠାରୁ ଗ, ଗ ଠାରୁ ଉଁ, ଆମର 4ଟି ରେଖାଖଣ୍ଡକୁ ଯୋଡ଼ିବା ପାଇଁ ଦେଇଥିଲା। ଆମେ ଯୋଡ଼ିଲେ, ସେ ତାପରେ ଦେଇଛି ଦେଖ ରେଖାଖଣ୍ଡର ନାମ କ'ଣ, କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ, ଆମେ ଏଇ କ ପାଖରେ ରଖିବା, କ ଠାରୁ ଏଇ ଖ ପର୍ଯ୍ୟନ୍ତ କେତେ ହେଲା ମାପିକି ଲେଖିବା। ମୁଁ ମାପି ଦେଇଛି ତମର 2 ସେମି ହୋଇଛି। ଫେରେ ଖ ଠାରୁ ଗ ପର୍ଯ୍ୟନ୍ତ କେତେ ସେମି, ଏଇ ଖ ପାଖରୁ ଆରମ୍ଭ କରିକି ଏଇ ଶେଷ ବିନ୍ଦୁ ରଖିବା ଗ, ତାହେଲେ ଏଇଠୁ ଏତିକି ବାଟ 0 ପାଖରେ ରଖିବା, ଏ ସ୍କେଲର କେଉଁ ସୂଚକ ପାଖରେ ପହଞ୍ଚିଲେ ଆମେ ସେତିକି ଲେଖିବା, ନା 3 ସୂଚକ ପାଖରେ ପହଞ୍ଚିଥିଲା ତାହେଲେ ତାର ଦୈର୍ଘ୍ୟ ହେଲା 3 ସେମି। ସେମିତି କ ଘର ଦୈର୍ଘ୍ୟ ମାପିବା 1 ସେମି, ଗ ଘର ମାପିବା 6 ସେମି ହବ, ଏମିତି ଘରେ କରିବ। ଦେଖ ପିଲାମାନେ ଆମେ ଯେଉଁ ରେଖାଖଣ୍ଡଟି ମାପିଲେ ତାର ସୋପାନ କିଛି ଦେଇଛି, ଆମେ କିପରି ମାପିବା, ତାର ସୋପାନ ଦେଇଛି, ଆମେ ଗୋଟେ ରେଖାଖଣ୍ଡଟା କିପରି ତିଆରି କରିବା, ମାପିକି ତିଆରି କରିପାରିବା। ଦେଖ ପ୍ରଥମେ ତମେ ଖାତାଟି ବାହାର କର, ଖାତାରେ ଖାତା ଉପରେ ଗୋଟେ ବିନ୍ଦୁ ଦିଅ, ସେ ବିନ୍ଦୁର ନାଁ ଦିଅ ଚ ବିନ୍ଦୁ। କ'ଣ ନାଁ ଦେବ, ଚ ବିନ୍ଦୁ। ସ୍କେଲରେ 0 ଯେଉଁଠି ଅଛି ସେ 0କୁ ଆଣିକି ସେ ଚ ବିନ୍ଦୁ ସହିତ ଚିହ୍ନାଅ, ଚ ବିନ୍ଦୁ ସହିତ ମିଶାଇ ରଖିବା। ତାପରେ ଚ ବିନ୍ଦୁ ଚିହ୍ନାଇକି ରଖିଲେ 0 ପାଖରେ, ତା ସହିତ 5 ସେମି ଗଣିକି ଏମିତି 1, 2, 3, 4, 5 ଏଇ 5 ପାଖେ ରଖିକି ଗୋଟେ ବିନ୍ଦୁଟେ ଦେଇଦେବା। ବିନ୍ଦୁ ଦେଇକି ସ୍କେଲର ଧାରକୁ ଲଗେଇକି ଆମେ 11ଟି ଟାଣିବା ହେଲା, 11ଟି ଟାଣିବା। ଦେଖ ତାପରେ ଏବେ ସ୍କେଲକୁ ଉଠେଇକୁ ଉଠେଇଦେବା, ତାହେଲେ 6 ଯୋଡ଼ିଦେଲେ ଆମର 6 ରେଖାଖଣ୍ଡ ପାଇଗଲେ, ତାହେଲେ 6 ରେଖାଖଣ୍ଡ ଦୈର୍ଘ୍ୟ କେତେ, 5 ସେମି। ତୁମେ ଏଇଭଳି ଗୋଟେ ସେମିତି ବିନ୍ଦୁ ନେବ, ବିନ୍ଦୁ ନେଇକି ତା ନାଁ ଦେବ ଜ। ସେଇଭଳି ସ୍କେଲ ଥିବ 0 ସୂଚକ ସହିତ ଲଗେଇକି ତାକୁ ଯେଉଁଠି ହବ 8 ତାକୁ 8 ସେଇ ପାଖରେ ସ୍କେଲର ବିନ୍ଦୁ ଦେଇଦେବ, ସ୍କେଲ ସହିତ ଜ ଆଉ ତା ନାଁ ଦେଇଦେବ ଝ, ଯେଉଁଠି ସରିଲା ସେଠି ଝ ନାଁ ଦେଇଦେବ, ଜ ଝକୁ ଯୋଡ଼ିଦେବ, ତାହେଲେ ଜ ଝ 8 ସେମି ରେଖାଖଣ୍ଡ ବିଶିଷ୍ଟ ତିଆରି ହେଇଯିବ, ତାକୁ ଘରେ କରିବ। ପିଲାମାନେ ଦେଖ, ଲିଲି ତୁମମାନଙ୍କ ପରେ 4ଚତୁର୍ଥ ଶ୍ରେଣୀର ଝିଅଟିଏ, ତା ନାଁକୁ ଇଂରାଜୀ ଅକ୍ଷରରେ ଲେଖିଲା, କ'ଣ ଲେଖିଲା ଦେଖ, LI LI ଲିଲି, LI LI ଲିଲି ଲେଖିଲା, ତାହେଲେ ପ୍ରତ୍ୟେକ ଅକ୍ଷର ରେଖାଖଣ୍ଡ ଅଛି, ତାର ପ୍ରତ୍ୟେକ ଅକ୍ଷର ରେଖାଖଣ୍ଡ ଅଛି। ଏଲ୍ରେ କେଇଟା ରେଖାଖଣ୍ଡ ଅଛି ପିଲାମାନେ, ଯଦି ଆମେ ଏଲ୍ ନେବା, ଏଲ୍ ଏଠି ଗୋଟେ ନାଁ ଦେଇଦେବା ଚ, ଏଠି ନାଁ ଦେଇଦେବା ଛ, ତାହେଲେ ଚ ଏଠି ବର୍ଗେଜ ଦେଇଦେବା, ତାହେଲେ ଚ ବର୍ଗେଜ ଗୋଟେ ରେଖାଖଣ୍ଡ ଆଉ ଜ ଛ ଗୋଟେ ରେଖାଖଣ୍ଡ। ତାର ପିଲାମାନେ ଏବେ ଦେଖ କୋଉ ଆମ ଯୋଉ ଏ ବିସିଟି ଅଛି କ୍ୟାପିଟାଲ ଲେଟରରେ, ଏଠୁ ଜେଡ୍ ମଧ୍ୟରେ ଏଇ ଅକ୍ଷର ଗୁଡ଼ିକ କେବଳ ରେଖାଖଣ୍ଡରେ ଅଛି, ଏଇ ଅକ୍ଷର ଗୁଡ଼ାରେ ଖାଲି ରେଖାଖଣ୍ଡ ଅଛି। ଏରେ ଦେଖ କେଇଟା ରେଖାଖଣ୍ଡ ଅଛି, ଏଇ ଗୋଟେ ରେଖାଖଣ୍ଡ, ଏପଟେ ଗୋଟେ ରେଖାଖଣ୍ଡ, ମଝିରେ ଗୋଟେ ରେଖାଖଣ୍ଡ, କେଇଟା ହେଲା, 3ଟା। ଏ ଇରେ ଦେଖ କେଇଟା ରେଖାଖଣ୍ଡ,
ସେଠି ଗୋଟେ ଦୁଇଟା ଇଏ ତିନିଟା ଏଠି ଗୋଟେ ଚାରିଟା ଚାରିଟା ରେଖାଖଣ୍ଡ ଏଇଭଳି ଦେଖ ଜେଡ୍ ପର୍ଯ୍ୟନ୍ତ ଏତିକରେ ଆମର ରେଖାଖଣ୍ଡ କେବଳ ରହୁଛି ଏ ଇ ଏଫ୍ ଏଚ୍ ଆଇ କେ ଏଲ୍ ଏମ୍ ଏନ୍ ଟି ଭି ଡବ୍ଲୁ ଏକ୍ସ ୱାଇ ଜେଡ୍ ପିଲାମାନେ ବିରେ ଦେଖ କେବଳ କ'ଣ ରେଖାଖଣ୍ଡ ରହୁଛି କି ବିରେ ଏ ଗୋଟିଏ କେବଳ ରେଖାଖଣ୍ଡ ରହିଲା ହେଲେ ଏଗୁଡ଼ା ବକ୍ର ରେଖା ଆଉ ରେଖାଖଣ୍ଡ ରହୁଛି କି ତାହେଲେ ଇଏ ରେଖାଖଣ୍ଡ ନୁହେଁ ଆମର ଏତିକ ହେଲା କେବଳ ରେଖାଖଣ୍ଡ ରହୁଛି ଦେଖ ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବା ତମେ ସେଠି ଜାଣିଲ କେଉଁ କେଉଁ ଏ ବି ସେଠିର କେଉଁଠି କେଉଁଠି ରହୁଛି କେବଳ ରେଖାଖଣ୍ଡ ସେଠି ରେଖାଖଣ୍ଡ ଦେଖେଇଛି ଦେଖ ପିଲାମାନେ ଆମେ ଗୋଟେ ରେଖାଖଣ୍ଡ ନବା ଗୋଟେ ଲେଟର ନବା ଏନ୍ ଏନ୍ରେ କେଇଟି ରେଖାଖଣ୍ଡ ରହୁଛି ଦେଖିବା ଏଠି ନାଁ ଦେଇଦିଅ କ ଖ ଗ ଘ ମୁଁ ତୁମକୁ ନାଁ ଦେଇଛି କେବଳ ଚିହ୍ନେଇବା ପାଇଁ ଦେଖାଇ ଦେଖ କ ଖ ଗୋଟେ ରେଖାଖଣ୍ଡ କ ଗ ଗୋଟେ ରେଖାଖଣ୍ଡ ଆଉ ଗ ଘ ମଧ୍ୟ ଗୋଟେ ଗୋଟେ ରେଖାଖଣ୍ଡ ତାହେଲେ କେଇଟି ରେଖାଖଣ୍ଡ ହେଲା ତିନୋଟି ମୁଁ ଲେଖିଲି ତିନୋଟି ସେହିପରି ଡବ୍ଲୁରେ କେଇଟି ରେଖାଖଣ୍ଡ ଦେଖ ଡବ୍ଲୁରେ ଚାରୋଟି ଦେଖ ଏମିତି ଗୋଟେ ରେଖାଖଣ୍ଡ ଏପରି ଗୋଟେ ରେଖାଖଣ୍ଡ ତଳକୁ ଗୋଟେ ରେଖାଖଣ୍ଡ ଉପରକୁ ତାହେଲେ ଚାରୋଟି ହେଲା ନା ଏମ୍ରେ ସେମିତି ଏମିତି ଗୋଟେ ରେଖାଖଣ୍ଡ ଯାଇଛି ଫେରେ ଏପଟେ ଆସିକି ଏମିତି ଏମ୍ରେ ବି ଚାରୋଟି ରେଖାଖଣ୍ଡ ଜିଓଟା କେତୋଟି ଏକ ଦୁଇ ତିନୋଟି ଇରେ କେତୋଟି ଇରେ ସେପଟେ ଦେଖିଥିଲ ଏମିତି ସିଧା ଭାବରେ ତିନୋଟି ରେଖାଖଣ୍ଡ ଆଉ ଏମିତି ଗୋଟେ ଲାଗିଛି ସେ ଗୋଟେ ରେଖାଖଣ୍ଡ ତାହେଲେ ଚାରୋଟି ରେଖାଖଣ୍ଡ ହେଲା ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଦେଖ ପାଖ ଚିତ୍ର ବୋଲି ଏଇ ଯେଉଁ ଗୁଡ଼ି ଭଳି ଯେଉଁ ଚିତ୍ରଟି ହେଇଛି ଦେଖ କେତୋଟି ରେଖାଖଣ୍ଡ ଅଛି ତା ଦେହରେ କେତୋଟି ଏଇ ଗୋଟେ ରେଖାଖଣ୍ଡ ଇଏ ଗୋଟେ ରେଖାଖଣ୍ଡ ଇଏ ଗୋଟେ ରେଖାଖଣ୍ଡ ଇଏ ଗୋଟେ ରେଖାଖଣ୍ଡ ଏମିତିରେ ଗୋଟେ ରେଖାଖଣ୍ଡ ଅଛି ଏମିତିରେ ବି ଅଛି ଇଏ ବି ଗୋଟେ ରେଖାଖଣ୍ଡ ଆଉ ଗୋଟେ ମଝିରେ ରେଖାଖଣ୍ଡ ଅଛି ଦେଖ ଏଇ ଯେଉଁ ତ ଠୁ ଦ ପର୍ଯ୍ୟନ୍ତ ରେଖାଖଣ୍ଡ ହଁ ତାହେଲେ ତାଙ୍କ ନାଁ ଲେଖିବ ଯେମିତି ମୁଁ କହିଥିଲି ନାଁ ସବୁବେଳେ ଦୁଇଟି ରେଖାଖଣ୍ଡର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁକୁ ନେଇକି ତାଙ୍କର ନାଁ ଦିଆଯାଏ ତ ଥ ରେଖାଖଣ୍ଡ ଆମେ ତୁଠି କହିଦେଲେ କେତେଟା ରେଖାଖଣ୍ଡ ଆଠଟି ରେଖାଖଣ୍ଡ ସେ ଆଠଟିଙ୍କର ନାଁ ଏଠି ମୁଁ ତଳେ ଲେଖିଛି ଦେଖ ତ ଥ ରେଖାଖଣ୍ଡ ଥ ଦ ରେଖାଖଣ୍ଡ ଦ ଧ ରେଖାଖଣ୍ଡ ଆଉ ତ ଦ ରେଖାଖଣ୍ଡ ଦନ୍ତେ ନ ପ ରେଖାଖଣ୍ଡ ଆଉ ଦ ପ ରେଖାଖଣ୍ଡ ଆଉ ତ ଦ ରେଖାଖଣ୍ଡ ପାଇଗଲେ ଆମେ ଆଠଟି ରେଖାଖଣ୍ଡ ତୁମ ଜ୍ୟାମେଟ୍ରି ବକ୍ସରେ ଥିବା ସ୍କେଲକୁ କେତେ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେମି ରେଖାଖଣ୍ଡ ଦୈର୍ଘ୍ୟ ମାପିପାରିବ ତୁମ ସ୍କେଲଟା ଛୋଟଟିଏ ସେଟା କେତେ ସେମି କହିଥିଲି 15 ସେମି ତାହେଲେ 15 ସେମି ରେଖାଖଣ୍ଡ ତୁମେ ମାପିପାରିବ 15ଠୁ ଅଧିକ ହେଲେ ଆଉ ମାପିପାରିବ କି ଏକାଥରେ ମାପିପାରିବାନି ଏକାଥରେ ମାପିବାକୁ ହେଲେ 15 ସେମିର ରେଖାଖଣ୍ଡଟେ ମାପିପାରିବା 4 ନମ୍ବରକୁ ଦେଖ ଏଇ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖିବା ଏଇ ଯେଉଁ ତ୍ରିଭୁଜଟେ ସେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟକୁ ଆମେ ମାପିକି ଏଠି କରରେ ଲେଖିବା ଏ ଦେଖ ତ୍ରିଭୁଜର କେତୋଟି ବାହୁ ଅଛି 3ଟି ବାହୁ କାହିଁକିନା ଏପରି ଏମିତି ଗୋଟେ ରେଖାଖଣ୍ଡ ଏଇ ଗୋଟେ 3ଟା ରେଖାଖଣ୍ଡ ରହିଲା ସେ 3ଟା ରେଖାଖଣ୍ଡ ଛଅ ଏଇଠି ଛଅ ପାଖରେ ରଖିଦେବ କ'ଣ ସ୍କେଲର 0 ବିନ୍ଦୁଟି ରଖିଦେବ ଛଅରେ ରେଖାଖଣ୍ଡର ଛଅ ପାଖରେ ସ୍କେଲର ଯେଉଁ ସୂଚକ ଦେଖାଉଥିବ ତାହେଲେ ତାର ଦୈର୍ଘ୍ୟ ହେଲା ସେତିକି ମୁଁ ଏଠି ମାପିଥିଲି 3 ପାଖରେ ଦେଖାଉଛି ତୁମେ ବି ମାପିକି ଦେଖ 3 ପାଖରେ ଦେଖାଉଛି ତାହେଲେ ତାର ଦୈର୍ଘ୍ୟ 3 ସେମି ସେମିତି ଛଅ ପାଖରେ ରଖିବ ସ୍କେଲର 0 ବିନ୍ଦୁଟିକୁ ଜ ପାଖରେ ଯେତିକି ହେଲା 2 ସେମି ଏଠି ମୁଁ ସେଇଭଳି ଲେଖିଦେଇଛି ଜ ଚ ହେଲା 3 ସେମି 5 ନମ୍ବରଟିକୁ ଦେଖ ଏଇ ଚିତ୍ରକୁ ଦେଖ ଏଇ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତା ପାଖରେ ଲେଖିବା ଏଇ ଏମିତି ମାପିବ ଜ ଏଠି 4ଟା ଯାକ ବାହୁ ଅଛି ତା ବାହୁର ମାପିକି ଲେଖିବା ଏଇଠୁ ଏତିକ କେତେ ହବ ଇଏ ଏଇଠୁ ଏତିକ ରଖିକି ସ୍କେଲରେ ମାପିବା 4ଟା ଯାକ ବାହୁକୁ ମାପିକି ଲେଖିବ ଏଇଟା କି ପ୍ରକାର ଚିତ୍ର ପିଲାମାନେ ଚିତ୍ର ତାର ଏ ଦୁଇ ବିତର୍କ ବାୟୁ ପରସ୍ପର ସମାନ ଏ ବାୟୁ ସହିତ ଏ ବାୟୁ ସମାନ ଏ ବାୟୁ ସହିତ ଏ ବାୟୁ ସମାନ ହେଲା ତାପରେ 6 ନମ୍ବର ଦେଖ ଏଇ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖିବା ଏଇଟା କି ଚିତ୍ର ପିଲାମାନେ ଏଇଟା ବର୍ଗ ଚିତ୍ର ବର୍ଗ ଚିତ୍ର ଚତୁ ବାହୁ ପିଲାମାନେ ତମେ ମାନେ ମନେ ରଖିଛ ନା ବର୍ଗ ଚିତ୍ର 4 ବାହୁର ଦୈର୍ଘ୍ୟ ସମାନ ଏ ବାହୁ ଯେତିକି ଏ ବାହୁ ସେତିକି ଏ ବାହୁ ସେତିକି ତୁମେ ଗୋଟେ ବାହୁକୁ ମଧ୍ୟ ମାପିକି ତା ଚାରିକରେ ଲେଖିପାରିବ ଏ ବାହୁ ମାପିଦେବ ସ୍କେଲ
দুটো রাখিদেব গোটে পাকো এপটে রাখিদেব ছটাকে রাখিদেব তার অন্য বিন্দুতে যেটি হবো মাপিকে লিখিব সাত নম্বর দেখ সাত নম্বর কোশ্চেন হচ্ছে নিম্নলিখিত দৈর্ঘ্যর রেখাখণ্ড অঙ্কন কর ও প্রত্যেক নামকরণ কর দেখ ক নম্বর দিয়েছি চারি সেমি আমি গোটে চারি সেমি রেখাখণ্ড অঙ্কন করা চারি সেমি আমি কেমি অঙ্কন করতে রেখাখণ্ড প্রথমে গোটে বিন্দু নবা তার না দেবা চ না দিও তারপরে স্কেল র শূন্য সূচক বিন্দুটি স্কেল র আনিকি চ বিন্দু পাখে রখ স্কেলটা আনিকি রখিব স্কেল র যেটি এমতি লেখা হইব এক দুই তিন এমতি লেখা হইব যেটি চারি লেখা হইব সেই জায়গায় গোটে বিন্দু দেব তার না দিও ছ নহেলে তো মনুর আর কোণী না দিয়ে পড়ব বুঝিপাল তাপরে এবার স্কেলটা কাড়ি দেখ এইটু এত বড় রেখাখণ্ড আমার গোটে তৈরি হয়ে গেলে তার দৈর্ঘ্য হচ্ছে চারি সেমি সেইভাবে ভাবে আউ দুইটি যে সাত সেমি আ দশ সেমি তুমি অঙ্কন করব খ নম্বর সাত সেমি গ নম্বর দিয়েছি দশ সেমি অঙ্কন করেপারিব এবে দেখ আঠ নম্বর কোশ্চেনটু আঠ নম্বর কোশ্চেনটি অছি তলে দিয়ে যাই প্রত্যেক চিত্রে কতোটি লেখাঁ রেখাখণ্ড অছি সেগুলির না কোণ আমার দেখ চিত্র গোটি গোটি চিত্র করে দেখ কতটা রেখাখণ্ড অছি এই ক চিত্রে কতটা রেখাখণ্ড অছি দেখ এই ট ঠ রেখাখণ্ড গোটে অছি আউ ট ড রেখাখণ্ড গোটে অছি ঠ মূর্ধন রেখাখণ্ড গোটে অছি মূর্ধন ঢ রেখাখণ্ড গোটে অছি আউ ড ঢ রেখাখণ্ড গোটে অছি আউ মঝিরে গোটে রেখা ঠ কু ড গোটে লাগিছে রেখাখণ্ড তাহলে কতটি রেখাখণ্ড হল ছ খণ্ড রেখাখণ্ড লিখব ছটি রেখাখণ্ড আউ কোন লিখব তার না গোটে লিখব ট ড রেখাখণ্ড ঠ ড রেখাখণ্ড এইভাবে ভাবে না লিখব দেখ এপটে গ্লাসর গোটে চিত্র দিয়েছি গ্লাসর কতটি রেখাখণ্ড অছি এই চ ছ রেখাখণ্ড গোটে ছ জ রেখাখণ্ড জ ঝ রেখাখণ্ড তিনোটি রেখাখণ্ড তার না মধ্যে লিখব এইভাবে ভাবে এই চিত্রকে দেখিকি তার না করব না লিখব কতটি রেখাখণ্ডক লিখব এই ন নম্বর কোশ্চেনটুকু দেখ তল রেখাখণ্ড গুড়ের দৈর্ঘ্য মাপি লেখ এই রেখাখণ্ড গুড়ের দৈর্ঘ্য মাপিকি লিখবা ক খ রেখাখণ্ড গোটে দিয়েছি তা রেখাখণ্ড কেমিতি মাপিবা না স্কেল গোটে আনিবা স্কেল র শূন্য সূচক বিন্দুটি ক উপরে রাখিবা ক পাখরু সিধা সিধারে থইবা খ বিন্দুটি স্কেল র যে জায়গায় পৌঁছিলে তার রেখাখণ্ড সেতিকি দেখিব তোমার স্কেল র মাপিকি এটা তিন সেমি হচ্ছে কত সেমি তিন সেমি সেইভাবে ভাবে আউ এ রেখাখণ্ড মাপিব সেমি শূন্য সূচক রাখব গ উপরে ঘ জায়গায় সে স্কেল র যেটি পড়লে তার রেখাখণ্ড দৈর্ঘ্য সেতিকি মু তোমাকে কইলি রেখাখণ্ড রেখাখণ্ডর আরম্ভ বিন্দু ও শেষ বিন্দুর দূরতা থিবা দূরতা আম রেখাখণ্ডর দৈর্ঘ্য দশ নম্বর কোশ্চেনটি দেখ স্কেল ব্যবহার করে তল বিন্দুগুড়ি ক্রমরে যোড় এহা কাহার চিত্র কারণ স্কেল ব্যবহার করে তল বিন্দুগুড়ি ক্রমরে যোড় এর চিত্র কুহ ক্রমরে ক পরে কি আছে খ তাহলে ক বিন্দু কম ক বিন্দু এটা আছে ক কু খ সহ জড়িবা তারপরে খ পরে কি আছে গ আছে গ কু তা সহ জড়িবা গ পরে কি আছে গ আছে গ কু তা সহ জড়িবা গ পরে উ আছে ঘ কু উ সহ জড়িবা উ কু উ পরে চ আছে উ কু চ সহ জড়িবা চ কু ছ সহ জড়িবা গে ছকু বর্গ জ সহ জড়িবা মানে ক্রমরে অনেক সে বর্গ দেখু জ সহ জড়িবা এই যে কু বর্গ দেখু জড়িদেব তাহলে এটা গোটে ঘর হয়ে গেল না পিলা মানে গোটে ঘর চিত্র হয়ে গেল এ খ নম্বর কু সেই জড়িব দেখব কম হব কু বর্গ জ সহ জড়িব দেখ কু খ সহ জড়িব কু খ সহ জড়িল খ কু গ সহ জড়িব গ কু খ সহ জড়িব ঘ কু উ সহ জড়িব উ কু ছ সহ জড়িব ছ কু ছ সহ জড়িব আর ছ কু বর্গ সহ জড়িব দেখা দিলে মানে এটা তোমার গোটে মাছর চিত্র দেখা হচ্ছে না এটা গোটে মাছর চিত্র দেখা হচ্ছে তাকে লিখব এগার নম্বরটি দেখা দিলে মানে এই যে স্কেল দেখাইছি তোমার এইটি কেটে সেমি হচ্ছে তাকে লিখব এই যে রেখাখণ্ড দৈর্ঘ্য কেটে হচ্ছে স্কেল দেখো আরম্ভ হচ্ছে সেমি দেখে চলছে আধ দেখে তাহলে আর দৈর্ঘ্য কেটে আট সেমি খ নম্বর দেখো
ରେଖାଖଣ୍ଡର ଆରମ୍ଭ ଆରମ୍ଭ କିନ୍ତୁ ଟିକେ ସ୍କେଲ ଦୁଇ ପାଖରେ ଅଛି, ଇଏ ଦୁଇ ପାଖରେ ଅଛି, ଇଏ କେତେ ଭାଗ ଅଛି, ଦୁଇରେ ଏକ, ଦୁଇରେ ତିନି ହେଲା ଏକ ଭାଗ, ତିନିରେ ଚାରି ହେଲା ଦୁଇ ଭାଗ, ଚାରି ପାଞ୍ଚ ହେଲା ତିନି ଭାଗ, ପାଞ୍ଚ ଛଅ ହେଲା ଚାରି ଭାଗ, ତାହେଲେ ଏହାର ରେଖାଖଣ୍ଡ ପାଉଛି କେତେ, ଚାରି ଶୂନି ମାଲିନ୍ତେଇ କରିବ ଶୂନ ଶୂନ ପାଖରୁ ଝିଅ ପାଖଣ୍ଡ ଛଅ ଶୂନି, ତୁମେ କେତେଟା ଭାଗ ଛାଡ଼ି ଦେଇଛ, ଏଇ ଦୁଇ ପାଖରୁ ତାକୁ ଲେଖିବ ଏଗାର ନମ୍ବରଟି ଦେଖାଦେଲା ପରେ ଏବେ ସ୍କେଲ ଦିଆହେଇଛି, ତୁମର ଏଇଠି କେତେ ଶୂନ ହେଉଛି ତାକୁ ଲେଖିବ, ଏଇ ଯେଉଁ ରେଖାଖଣ୍ଡ ଦୈର୍ଘ୍ୟ କେତେ ହେଉଛି, ସ୍କେଲଟି ଦେଖ ଆରମ୍ଭ ହେଉଛି ଶୂନ ପାଖରେ ଚାଲିଛି ଆଠ ପାଖରେ, ତାହେଲେ ଆର ଦୈର୍ଘ୍ୟ କେତେ ଆଠ ଶୂନ, ଛଅ ନମ୍ବର ଦେଖ ଏ ରେଖାଖଣ୍ଡର ଆରମ୍ଭ ଆରମ୍ଭ କିନ୍ତୁ ଟିକେ ସ୍କେଲ ଦୁଇ ପାଖରେ ଅଛି, ଇଏ ଝିଅ ପାଖରେ ଅଛି, ଇଏ କେତେ ଭାଗ ଅଛି, ଦୁଇରେ ଏକ, ଦୁଇରେ ତିନି ହେଲା ଏକ ଭାଗ, ତିନିରେ ଚାରି ହେଲା ଦୁଇ ଭାଗ, ଚାରି ପାଞ୍ଚ ହେଲା ତିନି ଭାଗ, ପାଞ୍ଚ ଛଅ ହେଲା ଚାରି ଭାଗ, ତାହେଲେ ଏହାର ରେଖାଖଣ୍ଡ ପାଉଛି କେତେ, ଚାରି ଶୂନି ମାଲିନ୍ତେଇ କରିବ ଶୂନ ଶୂନ ପାଖରୁ ଝିଅ ପାଖଣ୍ଡ ଛଅ ଶୂନି, ତୁମେ କେତେଟା ଭାଗ ଛାଡ଼ି ଦେଇଛ, ଏଇ ଦୁଇ ପାଖରୁ ଶୂନ ଦୁଇ ପର୍ଯ୍ୟନ୍ତ ଦୁଇ ଭାଗ ଛାଡ଼ି ଦେଇଛ, ତାହେଲେ ଏହାର ଦୈର୍ଘ୍ୟ ହେବ ଛଅ ସେଦିନ ଦୁଇ ସେମାନେ ଚାରି ଶୂନି, ତାପରେ ଦେଖ ଗୁଆଟା ଗୁଆଟା କେଉଁଭଳି ଏକ ପାଖରୁ ଆରମ୍ଭ ହେଉଛି ଛଅ ପାଖରେ ସାରିଛି, ତାହେଲେ କେତେ ଭାଗ ହେଉଛି ଦେଖ, ଏକ ଦୁଇ ଏକ ଭାଗ, ଦୁଇରୁ ତିନି ଦୁଇ ଭାଗ, ତିନି ଚାରି ତିନି ଭାଗ, ଚାରି ପାଞ୍ଚ ଚାରି ଭାଗ, ପାଞ୍ଚ ଛଅ ପାଞ୍ଚ ଭାଗ, ତାହେଲେ ରେଖାଖଣ୍ଡ ଦୈର୍ଘ୍ୟ ହେଉଛି ପାଞ୍ଚ ଶୂନି, ଏଗାର ନମ୍ବର ମଧ୍ୟ ସେଇଭଳି ତୁମ ପାଇଁ ଦେଇଛି, ଏଗାର ନମ୍ବର କେତେଟି ରେଖାଖଣ୍ଡ ଅଛି ଦେଖୁଛ କହିଲ, ଏଇ ଚିତ୍ର ଏକରେ ଏଇ ଦେଖ ଚିତ୍ର ନମ୍ବର ଏକ ରେଖାଖଣ୍ଡ ଦେହ ସଂଖ୍ୟା କେତେ ରେଖାଖଣ୍ଡ, ଦୁଇ ରେଖାଖଣ୍ଡ ଏଇଭଳି ଏଠି ଲେଖିବ, ଦୁଇ ରେଖାଖଣ୍ଡର ନାମ ଲେଖିବ, ଜ ଛଅ ରେଖାଖଣ୍ଡ, ଜ ଝିଅ ରେଖାଖଣ୍ଡ ଲେଖିଛି ରେଖାଖଣ୍ଡର ନାମ, ସେମିତି ଚିତ୍ର ଦୁଇରେ ସେମିତି ଚିତ୍ର ରେଖାଖଣ୍ଡ ଦେଖିବ, ଦୁଇଟି ତାର ନାଁ ସେଥିରେ ଲେଖିବ, ହେଲା ତିନି ରେଖାଖଣ୍ଡର ନାଁ ଲେଖିବ ସେମିତି, ଚିତ୍ର ତିନିରେ କେତୋଟି ରେଖାଖଣ୍ଡ, ତିନୋଟି ରେଖାଖଣ୍ଡ, ତାଙ୍କ ନାଁ ମଧ୍ୟ ଲେଖିବ, ହେଲା ମାନେ ତୁମର ଦେଖ ତାପରେ ତୁମ ପାଇଁ ହୋମୱାର୍କ ରଖିଛି, ଦେଖ ପିଲାମାନେ ହୋମୱାର୍କ ଦିଆଯାଇଛି ତୁମେମାନେ କରିବ, ଯାହା ସବୁ ସି ଡବ୍ଲୁରେ କର ହେଲା ତାକୁ ସି ଡବ୍ଲୁ ଖାତାରେ କରିବ, ଆଉ ଯାହା ଏଚ୍ ଡବ୍ଲୁ ଖାତା ଦିଆ ହେଲା ଏଚ୍ ଡବ୍ଲୁ ଖାତାରେ କରିବ, ତୁମ ଶ୍ରେଣୀର କେଉଁ ପିଲାମାନଙ୍କର ତୁମ ଶ୍ରେଣୀର କେଉଁ ପିଲାମାନଙ୍କର ନାମ ଏସବୁ ରେଖାଖଣ୍ଡରେ ଅଛି, ଆଉ ତୁମର ପାଞ୍ଚ ଜଣ ସାଙ୍ଗଙ୍କ ନାମ ଇଂରାଜୀ ଅକ୍ଷରରେ ଲେଖିବ, କାହାର ନାମରେ କେତୋଟି ଅକ୍ଷର ଏବଂ ରେଖାଖଣ୍ଡ ଗୁଣ ଗଠିତ, ଯେପରି ଲିଲି ଗୋଟେ ଏତେ ସାଙ୍ଗର ନାଁ ତୁମର ଥିଲା ବହୁତ ଲେଖା ହେଇଥିଲା, ଲିଲିରେ କେବଳ ରେଖାଖଣ୍ଡ ଅଛି ନା ନାହିଁ, ରେଖାଖଣ୍ଡ ଥିବା ସଂଖ୍ୟା ରହିବ, ତାକୁ ନେଇକି ଆମେ ସାଙ୍ଗର ନାଁ ଲେଖିବା, ଯେମିତି ଲିଲି ଲେଖିଥିଲ ଏଲ୍ ଆଇ ଏଲ୍ ଆଇ ଲିଲି, ସେମିତି କେତେଟା ରେଖାଖଣ୍ଡ ଥିଲା ତାର, ଏଲ୍ ରେ ଦୁଇଟା, ଆଇ ଗୋଟେ, ଏଲ୍ ରେ ଦୁଇଟା, ଏ ଗୋଟେ, କେତେଟା ହେଲା ଛଅଟି, ତାହେଲେ ଏଠି ସାଙ୍ଗର ନାଁ ଲେଖିବ ଓଡ଼ିଆରେ ଲେଖିବ, ଏଠି ଇଂଲିଶରେ ଲେଖିବ, ଏଠି ଏଇପଟେ ଓଡ଼ିଆରେ ଲେଖିବ, ଏଠି ଇଂଲିଶରେ ଲେଖିକି ତାପରେ କେତୋଟି ରେଖାଖଣ୍ଡ ହେଲା ତାକୁ ଏଠି ଲେଖିବ, ଆଜିର କ୍ଲାସ୍ ଏତିକି ପିଲାମାନେ ଆଟମାର୍କ ସାଇଟି ସାରିଯାଇଛି, ତୁମକୁ ଏଥର ଖାତା ଲେଖିକି